ଏବେ ଜଗମାୟାର ବହିଲେ ବନମାଳିକି ଧରିକିରି ବାହାରିଲେ। ଆଉ କଳାରୁଦ୍ର ମଣି ଭଜ କାହାକୁ କହୁଛ? କାଳି ଯିଏ ବନମାଳି ଯିଏ ମୁଣ୍ଡରେ ଓଢଣା ରହିବ, ପାଦକୁ ଅନେଇକିରି ହାତ ମାପି ଚାଖେଣ୍ଡରେ ଚାଲିବ। କାହାର ଘରକୁ, କାହାର ଦାଣ୍ଡକୁ, କାହାର ବାରିକି ଅନେଇ ନଥିବ। ଠିକ କର୍ମ କରିବ, ଧର୍ମକୁ ସାକ୍ଷୀ ରଖି ଦୀପ ଲଗେଇଛ, ଯାହା ଫଳାଫଳ ମିଳିବ। ନାଇଁ ତ ଏଇ ଡାଲି ମାଉ ଖାଉଥିବ, ଡେଲି ଆଉଥିବ, କିଛି ଫଳ ମିଳିବନି। ଇଏ ହଉଛି ଶିବକାଳୀ ବ୍ରତ। ସଂସାରରୁ ଯେତିକି ବ୍ରତ ଅଛି, ଗୁରୁଜନ, ପିତା, ମାତା, ବ୍ରାହ୍ମଣ, ତମ ଗୁରୁ, ମା, ବାପା, ଭାଇ, ବନ୍ଧୁ ଯେତକ ଅଛନ୍ତି ପାଦ ତଳେ ମୁଣ୍ଡିଆ ମାରିଏ ଋଷିପୁତ୍ର ହେଲରି। ସେ ପଇସାର ମୂଲ୍ୟ ରଖିବ। ଆଉ ଯାହାର ଖାନ୍ଦରେ ବାନା ନଥିବ, ଚାଉଳ କାଠ ଧରିକି ଆଇବ। ମା ପାଖରେ ଏଇଟା ଶପଥ।